କରୋନା ମହାମାରୀ ଭାଙ୍ଗି ଦେଇଛି ହସ୍ତଶିଳ୍ପୀଙ୍କ ମେରୁଦଣ୍ଡ। ହାତ ବାନ୍ଧି ବସିଛନ୍ତି ଶହ ଶହ ଶିଳ୍ପୀ, ଖୋଲି ପାରୁନି ଏକାମ୍ର ହାଟ। ନଷ୍ଟ ହେବାକୁ ବସିଲାଣି ହସ୍ତଶିଳ୍ପ ସାମଗ୍ରୀ। ଭୁବନେଶ୍ୱର ଏକାମ୍ର ହାଟ ପୁରାତନ ବିଲୁପ୍ତ ହସ୍ତକଳା ପାଇଁ ପ୍ରସିଦ୍ଧ ଲାଭ କରିଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ନିଜର ଅନନ୍ୟ ପରିଚୟ ସୃଷ୍ଟି କରିପାରିଛି। ଏହି ହାଟରେ ପାଖାପାଖି 45 ହସ୍ତକଳା ସାମଗ୍ରୀ ସହ 5 ଖାଦ୍ୟ ଷ୍ଟଲ୍ ମଧ୍ୟ ରହିଥିଲା, କିନ୍ତୁ କରୋନା କଟକଣା ପରଠୁ ସବୁକିଛି ଠପ୍ ହୋଇପଡ଼ିଛି। ପାଖାପାଖି ବର୍ଷେ ହେବ ବନ୍ଦ ହୋଇପଡ଼ିଛି ଏକାମ୍ର ହାଟ। ପ୍ରଥମେ ମହାମାରୀ କରୋନା ପାଇଁ ହାଟକୁ ବନ୍ଦ କରାଯାଇଥିଲା, ପରେ ହାଟର ନବୀକରଣ ପାଇଁ ଏହା ବନ୍ଦ ରହିଛି। ଏହି ହସ୍ତଶିଳ୍ପ ସାମଗ୍ରୀର ପ୍ରଦର୍ଶନୀ ତଥା ବିକ୍ରୟକୁ ପାଥେୟ କରି ଚଳି ଆସୁଥିବା ଏହି ହସ୍ତଶିଳ୍ପ କାରିଗରମାନେ ଗୋଟିଏ ବର୍ଷ ହେବ ନାହିଁ ନଥିବା ଅସୁବିଧାରେ କାଳତିପାତ କରୁଛନ୍ତି। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ସେମାନେ ଏକାମ୍ର ହାଟ ଉନ୍ମୋଚନ କରି ଏଇ ପୂର୍ବରୁ ରହିଆସିଥିବା ଶିଳ୍ପୀ କାରିଗରମାନଙ୍କୁ ସେଠାରେ ଥଇଥାନ କରନ୍ତୁ। କାରଣ ଗୋଟିଏ ବର୍ଷ ହେଲା ସେମାନଙ୍କର ହସ୍ତଶିଳ୍ପ ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ନିବୁଜ କୋଠରୀ ଭିତରେ ସେମାନଙ୍କର ହସ୍ତକଳା ସାମଗ୍ରୀ ରହି ରହି ନଷ୍ଟ ହେବାକୁ ବସିଲାଣି। ତେଣୁ ତୁରନ୍ତ ସରକାର ଏକାମ୍ର ହାଟ ଉନ୍ମୋଚନ କରି ହସ୍ତଶିଳ୍ପ ବ୍ୟବସାୟକୁ କଥା ଦେଇ ଭୁଲିଗଲେ କି ସରକାର? ଏକାମ୍ର ହାଟ ବନ୍ଦ ହେବା ଦ୍ୱାରା ପାଖାପାଖି ସମସ୍ତ ହସ୍ତଶିଳ୍ପୀ ପରିବାର ହାତ ବାନ୍ଧି ବସିଛନ୍ତି। ସରକାର ଜାନୁଆରୀରୁ ଏକାମ୍ର ହାଟ ଖୋଲିବା ସହ ଦୋକାନ ଆବଣ୍ଟନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ, କିନ୍ତୁ ଏବେ ଯାଏଁ ତାହା ହୋଇପାରିନାହିଁ। ଏକାମ୍ର ହାଟ ଗୋଟେ ଭଲ ସିଟିରେ ଅଛି, ଏଇଟା ସାଧାରଣ ଲୋକ କେହି ଜାଣିନାହାନ୍ତି। ହାଟ କନସେପ୍ଟ ଆମର ବୁଝିଲେ ପନିପରିବା ହାଟ ବୁଝାଉଛି, କିନ୍ତୁ ସେଠି ଯାଏ ହ୍ୟାଣ୍ଡିକ୍ରାଫ୍ଟ ଗୋଟେ ଏତେ ବଡ଼ ଭଲ କାର୍ଯ୍ୟକ୍ରମ କରାଯାଇଛି ସରକାରଙ୍କ ପକ୍ଷରୁ, ଏଇଟା ଲୋକଲୋଚନକୁ ଆସୁନାହିଁ। ତେଣୁ ୟାର ପ୍ରସାର ପ୍ରଚାର ପାଇଁ ସରକାର ବି କେବେ ତାକୁ ଗୁରୁତ୍ୱ ଦେଇନାହାନ୍ତି। ଆଉ ହ୍ୟାଣ୍ଡଲୁମ୍ର ଯେଉଁମାନେ ଅଫିସର୍ସ ମାନେ ଅଛନ୍ତି ସେମାନେ ମଧ୍ୟ ଏ କାର୍ଯ୍ୟରେ ସେତେଟା କାହିଁକି ଗୁରୁତ୍ୱ ଥିଲା ପରି ତାଙ୍କର ମନେ ହେଉନାହିଁ। କାରଣ ସେମାନେ ମାନେ ତାଙ୍କର ଶିଥିଳତା ଯୋଗୁଁ ଆଜି ଏ କାମଟା ଦୀର୍ଘ ବର୍ଷ ଉପରେ ହେଲାଣି ମାନେ ଇଏ ଭିତରେ ପଡ଼ିଛି। ଆମେ ତୁରନ୍ତ ଚାହୁଁଛୁ, ଆମେ କହୁଛୁ ସରକାରଙ୍କୁ ଯେ ଯେଉଁ ପୂର୍ବରୁ ଯେଉଁମାନେ ଆର୍ଟିଷ୍ଟମାନେ ଥିଲେ, ଯେଉଁମାନେ ହୋଟେଲ୍ସମାନେ ଥିଲେ, ଯାହା ବିଧି ବ୍ୟବସ୍ଥା ଥିଲା ସେ ବିଧି ବ୍ୟବସ୍ଥାରେ ସେମାନେ ସବୁ ପ୍ରକାର ସହଯୋଗ ସାହାଯ୍ୟ କରିବେ। ଆଉ ତୁରନ୍ତ ସେମାନଙ୍କୁ ଘର ଦିଆଯାଉ, ସେମାନେ ବ୍ୟବସାୟ ବାଣିଜ୍ୟ କରନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ସବୁ ଯାହା କୋଭିଡ଼ର ନିୟମ ଅନୁସାରେ ଯାହା କରିବା କଥା ସବୁ କରନ୍ତୁ, କିନ୍ତୁ ଯଥାଶୀଘ୍ର ଦେବା ପାଇଁ ଆମେ ଦାବି। କେବେ ଖୋଲିବ ଏକାମ୍ର ହାଟ? ବୁଡ଼ିବାକୁ ବସିଲାଣି ଅନେକଙ୍କ ବ୍ୟବସାୟ, ତଥାପି ଅଚିନ୍ତା ନିଦ୍ରାରେ ଶୋଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।